କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଓଡ଼ିଶା, ଯାହାର ଅନ୍ୟ ନାମ ହେଲା ଉତ୍କଳ, ଉଡ୍ର, କଳିଙ୍ଗ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ରୂପେ ମାନ୍ୟତା ପାଇଲା। ଏ ବଙ୍ଗ ଏବଂ ବିହାରରୁ ଅଲଗା ହୋଇ ଓଡ଼ିଶା ଏକ ନୂତନ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ରୂପେ ଗଠନ ହୋଇଥିଲା। ଏଥିପାଇଁ ଅନେକ ମହାପୁରୁଷଙ୍କର ଅବଦାନ ରହିଛି। ଆଜି ଦିନଟି ହେଉଛି ସେହି ମହାପୁରୁଷମାନଙ୍କୁ ମନେ ପକାଇବାର। ସେହି ମହାପୁରୁଷମାନଙ୍କ ମଧ୍ୟରେ ରହିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି। ସେଇମାନଙ୍କର ଚେଷ୍ଟା ଫଳରେ ଆମ ରାଜ୍ୟ ପଶ୍ଚିମବଙ୍ଗ ଏବଂ ବିହାରରୁ ଅଲଗା ହୋଇଥିଲା। ଆମ ରାଜ୍ୟ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ରୂପେ ମାନ୍ୟତା ପାଇଲା। ଇଂରାଜୀ ଷ୍ଟାଇଲ ମାରୁଥିବା ଆମେ, ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବରେ ଥିବା ସଉକ ଆମର, ଗୁଜୁରାତି ଆମେ ଖାଉଥିବା, କିନ୍ତୁ ଓଡ଼ିଶାରେ ଆମେ ଜନ୍ମ ନେଇଛେ, ତେଣୁ ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଶା ରାଜ୍ୟକୁ ଆମେ ଭଲ ପାଉଥିବା।